Hello friends, welcome back. Mo Mikhael Naik, apna manankar spoken English teacher. Is your speaking English ei channel de ko apna samastankar swagat janauchi. Gata thara amane charuti bakya bishoy nei ki sankhipta bhabre charcha korithile. Bishesh kori amankar charchara bishoy thila negative sentence ja ko ame nakaratmak bakya বা নাস্তিক বাক্যটি কিপর আমি চিহ্নট করে পারিবা সেই উপরে আমি এর পূর্ববর্তী ভিডিওরে আমি চিন্তা করে এই ভিডিওরে আমি আউ এক নূয়া বাক্য যেটা রহিলা তাহলে পজিটিভ কোশ্চিন যা আমি সকারাৎমক প্রশ্ন বলিকি কৌছে সেই বাক্যটি কিপর আমি চিহ্নি পারিবা সেই উপরে এই ভিডিওরে বিশেষ করে আমি চর্চা করিবা। সকারাৎমক প্রশ্ন যা আমি পজিটিভ কোশ্চিন বলিকি কব এইটা মধ্য বাক্যরে কতটি শব্দকু ব্যবহার করা যায় যে শব্দরু আমানকু পরিলক্ষিত হুয়ে যে বাক্যটি কেউ প্রকার বাক্য অটে আসন্তু আমানে সেই কিছু সূত্র আমানে দেখিবা বা চিহ্নট করিবার কতটি মাধ্যম আমানে দেখিবা যেটা দেখুনু বা যেটিক শুণুনু আমানে বাক্যটি কেউ প্রকার বাক্য তা আমানে ভালো ভাবে জাঁপার প্রথম চিহ্নট করিবার সূত্র হেলা কণ সংক্ষিপ্ত আমি কণ বলিকি কহু যদি বাক্যটিরে আপন কণ বলিকি শব্দটি যদি পাঁতি তাহলে নিশ্চিত হয়ে যাতে বাক্যটি প্রশ্নবাচক বাক্য অটে যা আমি কহু সকারাৎমক প্রশ্ন উদাহরণটি আমি কতটি দেখি নেবা তুমি কণ করুছ সে কণ খাউছি ইভান কণ পড়ুছি ইভান কণ পছন্দ করে তার এক বিস্তৃত বিবরণী যা রহিলা বা পূর্ণ ভাবে আমি কৌ কণ কণ শব্দটি মধ্যে যদি আসে তাহলে সেই বাক্যটি প্রশ্নবাচী বাক্য অটে আসুন কতটি উদাহরণ দেখিবা তুমি কণ করুছ সে কণ খাউছি ইভান কণ পড়ুছি ইভান কণ পছন্দ করে আউ এক অন্য প্রশ্নবাচক শব্দ হেলা কেউঠি তুমি এবে কেউঠি সে এবে কেউঠি ইভান মোবাইল কেউঠি রখে আউ এক প্রশ্নবাচী বাক্য হেলা তুমি এবে কেউঠারে এইঠে কেউঠারে শব্দটি হেলা প্রশ্নবাচী শব্দ তো বাক্যের যদি কেউঠারে শব্দটি যদি আসে তাহলে নিশ্চিত হয়ে যাতে বাক্যটি প্রশ্নবাচী বাক্য অটে সেই এবে কেউঠারে ইভান মোবাইল কেউঠারে রখে আউ এক প্রশ্নবাচী শব্দ হেলা কেউ জাগারে তুমি এবে কেউ জাগারে সে এবে কেউ জাগারে ইভান মোবাইল কেউ জাগারে রখে জাগারে শব্দটি বদলরে কেতে কেতে বেলে আমানে কথাবার্তা হেলা বেলে কেউ স্থানরে বলিকি কইতা কনফিউজ হুয়ন্তু নাই জাগা র সমানার্থক অর্থ হেলা স্থান তেণু কেউ জাগারে কহিবা প্রতি বদলরে কেউ স্থানরে মধ্যে যদি কহন্তি তাহলে মধ্যে সেই বাক্যটি প্রশ্নবাচী বাক্য অটে উদাহরণ স্বরূপ
ତୁମେ ଏବେ କେଉଁ ସ୍ଥାନରେ? ସେ ଏବେ କେଉଁ ସ୍ଥାନରେ? ଇଭାନ୍ ମୋବାଇଲ କେଉଁ ସ୍ଥାନରେ ରଖେ? ଆଉ ଏକ ପ୍ରଶ୍ନବାଚୀ ବାକ୍ୟ ଯେଉଁଟା ଆମମାନେ ଦେଖୁ ଦେଖୁ ଜଣାପଡ଼େ ଆମମାନଙ୍କୁ, ତୁମ ବାପା କେବେ ଆସିବେ? କ'ଣ ଆପଣ କହିପାରିବେ କି ବାକ୍ୟରେ ପ୍ରଶ୍ନବାଚୀ ଶବ୍ଦଟି କେଉଁଟା? ହଁ, କେବେ। ଯଦି ବାକ୍ୟରେ ଆପଣ କେବେ ଶବ୍ଦଟି ଯଦି ଦେଖନ୍ତି, ତାହେଲେ ସେଇ ବାକ୍ୟଟି ପ୍ରଶ୍ନବାଚୀ ବାକ୍ୟ ଅଟେ, ତାହା ନିଶ୍ଚିତ ହୋଇଯାଆନ୍ତା। ଆସନ୍ତି ଆଉ କେତୋଟି ଉଦାହରଣ ଏଇ କେବେ ଶବ୍ଦଟିକୁ ନେଇକି ଆମମାନେ ଅଭ୍ୟାସ କରିବା। ସେ କେବେ କେବେ ଆସେ? ଇଭାନ୍ କେବେ ସ୍କୁଲ ଯାଏ? ତୁମ ବାପା କେତେବେଳେ ଆସିବେ? କେବେ ସମୟକୁ ଦର୍ଶାଏ, କେତେବେଳେ ଏହି ଶବ୍ଦଟି ମଧ୍ୟ ସମୟକୁ ଦର୍ଶାଏ। ଏହାର ପୂର୍ବବର୍ତ୍ତୀ ବାକ୍ୟରେ ଆମମାନେ କେବେ ଶବ୍ଦଟି ବ୍ୟବହାର କଲେ, ଯେଉଁ ଶବ୍ଦଟିକି ଆମମାନେ ପ୍ରଶ୍ନ ପାଇଁ ବ୍ୟବହାର କଲେ, ଏଇଠାରେ କେତେବେଳେ ଏହି ଶବ୍ଦଟିକୁ ବ୍ୟବହାର କରୁ। ତ କେବେ ଯେପରି ପ୍ରଶ୍ନବାଚୀ ଶବ୍ଦ ଅଟେ, ସେହିପରି କେତେବେଳେ ମଧ୍ୟ ପ୍ରଶ୍ନବାଚୀ ଶବ୍ଦ ଅଟେ। ସେ କେତେବେଳେ ଆସେ? ଇଭାନ୍ କେତେବେଳେ ସ୍କୁଲ ଯାଏ? କେବେ, କେତେବେଳେ? ଆଉ ଏକ ଶବ୍ଦ ମଧ୍ୟ ଆମମାନେ ବ୍ୟବହାର କରୁ, କେଉଁ ସମୟରେ? ତୁମ ବାପା କେଉଁ ସମୟରେ ଆସିବେ? ସେ କେଉଁ ସମୟରେ ଆସେ? ଇଭାନ୍ କେଉଁ ସମୟରେ ସ୍କୁଲ ଯାଏ? ତ କେଉଁ ସମୟ ପ୍ରତିବଦଳରେ ଅନେକ କଥାବାର୍ତ୍ତା ହେଲାବେଳେ କେତେଟାରେ ବୋଲିକି ମଧ୍ୟ କୁହନ୍ତି। ଆମେ ସ୍ପୋକେନ୍ ଇଂଲିଶ ଶିଖୁଛେ, ତେଣୁ ସ୍ପୋକେନ୍ ଓଡ଼ିଆ ମଧ୍ୟ ଜାଣିବା ଦରକାର। କାରଣ ଶବ୍ଦର ଯେତେବେଳେ ଆମେ କନଫ୍ୟୁଜନ୍ ଦେଖୁ, ସେହି ସମୟରେ ଆମେ ତାହାକୁ ଇଂରାଜୀରେ କହିବା ପାଇଁ ଆହୁରି ଅଧିକ କନଫ୍ୟୁଜ୍ ହୋଇଥାଉ। ତେଣୁ ବିଶେଷତଃ ମୁଁ ଚେଷ୍ଟା କରିଛି କଥାବାର୍ତ୍ତା ହେଲାବେଳେ ଯେଉଁ ଶବ୍ଦଗୁଡ଼ାକ ଆମମାନେ ପ୍ରଶ୍ନବାଚୀ ଶବ୍ଦ ଭାବେ ବ୍ୟବହାର କରିଥାଉ, ସେହି ଶବ୍ଦଗୁଡ଼ାକୁ ଆମମାନେ ଏଇଠେ ବିଶେଷ କରି ଧ୍ୟାନ ଦେଇଛେ। ଏଇଠେ ବାକ୍ୟଟିକୁ ଦେଖନ୍ତୁ, ତୁମ ବାପା କେତେଟାରେ ଆସିବେ? କିଏ ତ କହିବେ କେତେବେଳେ ଆସିବେ, କେଉଁ ସମୟରେ ଆସିବେ। ଅନେକ ସେହି ଶବ୍ଦ ବ୍ୟବହାର ନ କରିକି କେତେଟାରେ ଆସିବେ ମଧ୍ୟ କୁହନ୍ତି। ତେଣୁ କନଫ୍ୟୁଜ୍ ହୁଅନ୍ତୁ ନାହିଁ, ଏହି ଶବ୍ଦ ମଧ୍ୟ ପ୍ରଶ୍ନବାଚୀ ଶବ୍ଦ ଅଟେ। ଆସନ୍ତୁ ଏଇ ଶବ୍ଦଟିକୁ ନେଇକି ଆଉ ଗୋଟିଏ କିମ୍ବା ଦୁଇଟି ଉଦାହରଣ ଆମେ ଦେଖିବା। ସେ କେତେଟାରେ ଆସେ? ଇଭାନ୍ କେତେଟାରେ ସ୍କୁଲ ଯାଏ? ଆଉ ଏକ ଅଧିକ ବ୍ୟବହାର ହେଉଥିବା ପ୍ରଶ୍ନବାଚୀ ଶବ୍ଦ ହେଲା କାହିଁକି। ଏହା କାରଣାତ୍ମକ ଅଟେ, କାରଣ ଆମମାନେ ଜାଣିବା ପାଇଁ ବୋଲିକି ଏ ଶବ୍ଦଟାକୁ ବ୍ୟବହାର କରିଥାଉ। ଆସନ୍ତୁ ଉଦାହରଣ ଦେଖିବା। ତୁମ ବାପା କାହିଁକି ଆସିବେ? ଏହି ବାକ୍ୟଟିରେ କାହିଁକି ଶବ୍ଦଟି ପ୍ରଶ୍ନବାଚୀ ଶବ୍ଦ ଅଟେ। ସେ କାହିଁକି ଆସେ? ଇଭାନ୍ କାହିଁକି ସ୍କୁଲ ଯାଏ? ସେ କାହିଁକି ଶବ୍ଦଟି ଯେଉଁ ଆମମାନେ ବ୍ୟବହାର କରୁଥିଲେ, କଥାବାର୍ତ୍ତା ହେଲାବେଳେ କାହିଁକି ବ୍ୟବହାର ନ କରି କ'ଣ ପାଇଁ, କ'ଣ ପାଇଁ? ସଂକ୍ଷେପଣ ଆପଣ ଦେଖନ୍ତୁ, କ'ଣ ପାଇଁ ଏ କ'ଣ ଶବ୍ଦଟିକୁ ଆମମାନେ ସଂକ୍ଷିପ୍ତ ଭାବରେ କ'ଣ ବୋଲିକି କହୁଥାଉ। ନିଶ୍ଚିତ ଭାବରେ ଆପଣ ଯେଉଁ ବେରାମପୁର କଟକ ଏରିଆର ଲୋକମାନେ ଯେଉଁ ଆସନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ହେଲାବେଳେ ନିଶ୍ଚିତ ଭାବରେ ଏହି ଶବ୍ଦଟିକୁ ଆପଣ ସମ୍ମୁଖୀନ ହୋଇଥିବେ। କ'ଣ କଲ,
କ'ଣ ପାଇଁ, କ'ଣ ପାଇଁ କହିବା ପ୍ରତିବଦଳରେ କ'ଣ ପାଇଁ। ଆସନ୍ତି କେତୋଟି ଉଦାହରଣ ଦେଖିବା। ତୁମ ବାପା କ'ଣ ପାଇଁ ଆସିବେ, ତାକୁ ଆମେ ପୂର୍ଣ୍ଣ ଭାବରେ କହିପାରିବା, ତୁମ ବାପା କ'ଣ ପାଇଁ ଆସିବେ। ସେ କାହିଁକି ଆସେ, ସେଇଟା କହିବା ପାଇଁ ବୋଲିକି ଆମେ କ'ଣ ପାଇଁ, କ'ଣ ପାଇଁ ବ୍ୟବହାର କରୁ। ଇଭାନ୍ କ'ଣ ପାଇଁ ସ୍କୁଲ ଯାଏ, ସେ କ'ଣ ପାଇଁ, କ'ଣ ପାଇଁ ବା କାହିଁକି, ସେଇ ଶବ୍ଦକୁ ବ୍ୟବହାର ନ କରି ତା'ର ଅଲ୍ଟରନେଟିଭ୍ ଆଉ କେତୋଟି ଶବ୍ଦ ମଧ୍ୟ ବ୍ୟବହାର କରାଯାଏ, ସେଇ ସମାନ ଅର୍ଥ ହିଁ ପରିପ୍ରକାଶ କରେ। ଆମକୁ ଲାଗେ ନାହିଁ ଯେ ସେ ଶବ୍ଦଟି ପ୍ରଶ୍ନବାଚୀ ଶବ୍ଦ ଅଟେ, କିନ୍ତୁ ପ୍ରଶ୍ନବାଚୀ ହିଁ ଅଟେ। ଏଇଠି ଆମେ ଦେଖୁଛେ କେଉଁଥିପାଇଁ, କ'ଣ ପାଇଁ, କ'ଣ ପାଇଁ, କାହିଁକି, ସେ ବଦଳରେ କେତିକି କଥାବାର୍ତ୍ତା ହେଲାବେଳେ କେଉଁଥିପାଇଁ ଏହି ଶବ୍ଦଟିକୁ ମଧ୍ୟ ବ୍ୟବହାର କରନ୍ତି। ଇଭାନ୍ କେଉଁଥିପାଇଁ ସ୍କୁଲ ଯାଏ, ତୁମ ବାପା କେଉଁଥିପାଇଁ ଆସିବେ, ସେ କେଉଁଥିପାଇଁ ଆସେ। ଏତେ ଯାଇ ଯେଉଁ ଆମମାନେ ଦେଖିଲେ କ'ଣ ପାଇଁ, କେଉଁଥିପାଇଁ, କେଉଁଥିପାଇଁ, ସେଇ ବଦଳରେ କେତିକି କଥାବାର୍ତ୍ତା ହେଲାବେଳେ କେଉଁ ନିମନ୍ତେ ବୋଲିକି ବ୍ୟବହାର କରନ୍ତି। ଏହି ଶବ୍ଦଖଣ୍ଡଟିକୁ ଦେଖିଲା ବେଳେ ପ୍ରଶ୍ନବାଚୀ ଶବ୍ଦ ପରି ଲାଗେ ନାହିଁ, କିନ୍ତୁ ହଁ, ପ୍ରଶ୍ନ ପାଇଁ ହିଁ ଏହାକୁ ବ୍ୟବହାର କରାଯାଏ। କେଉଁ ନିମନ୍ତେ, ମାନେ କେଉଁଥିପାଇଁ, କେଉଁ କାରଣରୁ, ସେଇଥିପାଇଁ ବୋଲିକି କେଉଁ ନିମନ୍ତେ ଶବ୍ଦଟିକୁ ବ୍ୟବହାର କରାଯାଏ। ତୁମ ବାପା କେଉଁ ନିମନ୍ତେ ଆସିବେ, ସେ କେଉଁ ନିମନ୍ତେ ଆସେ। ଇଭାନ୍ କେଉଁ ନିମନ୍ତେ ସ୍କୁଲ ଯାଏ। ଆଉ ଏକ ସୁପରିଚିତ ପ୍ରଶ୍ନବାଚୀ ଶବ୍ଦ ହେଲା କାହାକୁ, ବ୍ୟକ୍ତିବିଶେଷ ଅଟେ, କେଉଁ ଲୋକକୁ କହିବା ପାଇଁ ବୋଲିକି କାହାକୁ ବୋଲିକି କହୁ। ଗଣିତ ଶିକ୍ଷକ କାହାକୁ ସ୍ନେହ କରନ୍ତି, ସେ କାହାକୁ ସ୍ନେହ କରେ। ଇଭାନ୍ କାହାକୁ ସ୍ନେହ କରନ୍ତି। ଅଳ୍ପ ସମୟ ପୂର୍ବରୁ ମୁଁ କହୁଥାଏ କାହାକୁ ବ୍ୟକ୍ତିବିଶେଷ ଅଟେ, କାହାକୁ ପ୍ରତିବଦଳରେ ଆମେ କେଉଁ ଲୋକକୁ ବୋଲିକି ବ୍ୟବହାର କରିଥାଉ। ଆସନ୍ତୁ କେଉଁ ଲୋକକୁ ଏଇ ଶବ୍ଦ ଲଗେଇକି ବା ଏଇ ଶବ୍ଦଖଣ୍ଡ ଲଗେଇକି, ଯାହାକୁ ଆମେ ପ୍ରଶ୍ନବାଚୀ ଶବ୍ଦ ପରି ଲାଗେ ନାହିଁ, ଯାହାକୁ ପ୍ରଶ୍ନ ପାଇଁ ଆମେ ବ୍ୟବହାର କରିଥାଉ, ତାହାକୁ ଲଗେଇକି ଆଉ କେତୋଟି ବାକ୍ୟ ଆମେ ତିଆରି କରିବା। ଗଣିତ ଶିକ୍ଷକ କେଉଁ ଲୋକକୁ ସ୍ନେହ କରନ୍ତି, ସେ କେଉଁ ଲୋକକୁ ସ୍ନେହ କରେ। ଇଭାନ୍ କେଉଁ ଲୋକକୁ ସ୍ନେହ କରନ୍ତି, କେଉଁ ଲୋକକୁ ଗୋଟିଏ ବ୍ୟକ୍ତି ପାଇଁ ବୋଲିକି ଆମେ ବ୍ୟବହାର କରିଥାଉ, କିନ୍ତୁ ଯେଉଁ ଲୋକମାନଙ୍କ ବିଷୟରେ ଆମେ ପଚାରୁଛେ, ଏକରୁ ଯଦି ଅଧିକ ହୁଏ, ଏକାଧିକ, ତାହେଲେ ଆମେ କେଉଁ ଲୋକକୁ ନ କହି ଆମେ କେଉଁ ଲୋକମାନଙ୍କୁ ବୋଲିକି କହିଥାଉ। ଏହା ମଧ୍ୟ ବହୁବଚନରେ ଆମେ ପ୍ରଶ୍ନ ପଚାରିଥାଉ। ଗଣିତ ଶିକ୍ଷକ କେଉଁ ଲୋକମାନଙ୍କୁ ସ୍ନେହ କରନ୍ତି, ସେ କେଉଁ ଲୋକମାନଙ୍କୁ ସ୍ନେହ କରେ, ତାର ଅର୍ଥ କେଉଁ କେଉଁ ଲୋକମାନଙ୍କୁ ବା ଏକରୁ ଅଧିକ ଲୋକ କେଉଁ କେଉଁ ମାନେ ଯାହାକୁ କି ସେ ସ୍ନେହ କରେ। ସେ କେଉଁ ଲୋକମାନଙ୍କୁ ସ୍ନେହ କରେ, କେଉଁ ଲୋକମାନଙ୍କୁ, ଏହା ବଦଳରେ ସ୍ପୋକେନ୍ ଓଡ଼ିଆରେ ପ୍ରଶ୍ନବାଚୀ ଶବ୍ଦ ଭାବରେ ଆମେ କାହା କାହାକୁ ବୋଲିକି ମଧ୍ୟ ବ୍ୟବହାର କରିଥାଉ। ଗଣିତ ଶିକ୍ଷକ କାହା କାହାକୁ ସ୍ନେହ କରନ୍ତି, ସେ କାହା କାହାକୁ ସ୍ନେହ କରେ। ଇଭାନ୍ କାହା କାହାକୁ ସ୍ନେହ କରନ୍ତି।
ଆଉ ଏକ ବିଶେଷ ପ୍ରଶ୍ନବାଚୀ ଶବ୍ଦ, ତାହା ହେଲା କାହାର। ଏ ଗଣିତ ବହିଟି କାହାର ଅଟେ? ସେ କାହାର ଝିଅ ଅଟେ? ଇବାନ କାହାର ଝିଅକୁ ବିବାହ କରିଛି? ଏଇ କାହାର ସେଇ ଶବ୍ଦ ବଦଳରେ ଆମମାନେ କେତେ ଦୁଇଟି ଶବ୍ଦ ଖଣ୍ଡକୁ ଆମମାନେ ବ୍ୟବହାର କରିଥାଉ। କେଉଁ ବ୍ୟକ୍ତିର? ଏହି ଗଣିତ ବହିଟି କେଉଁ ବ୍ୟକ୍ତିର ଅଟେ? ଏହାର ପୂର୍ବବର୍ତ୍ତୀ ବାକ୍ୟ ଆମମାନେ ପଢ଼ିଛେ, ଏହି ଗଣିତ ବହିଟି କେଉଁ ଲୋକର ଅଟେ ବା କାହାର ଅଟେ? ସେଇ ପ୍ରତିବଦଳରେ ଆମମାନେ କେଉଁ ବ୍ୟକ୍ତିର ବୋଲିକି ବ୍ୟବହାର କରିଥାଉ। ସେ କେଉଁ ବ୍ୟକ୍ତିର ଝିଅ ଅଟେ? ଇଭାନ କେଉଁ ବ୍ୟକ୍ତିର ଝିଅକୁ ବିବାହ କରିଛି? କେଉଁ ବ୍ୟକ୍ତିର ବଦଳରେ କେଉଁ ଲୋକର ମଧ୍ୟ ଆମମାନେ ଚଳିତ ଭାଷାରେ କଥାବାର୍ତ୍ତା ବେଳେ ବ୍ୟବହାର କରିଥାଉ। ଏ ଗଣିତ ବହିଟି କେଉଁ ଲୋକର ଅଟେ? ସେ କେଉଁ ଲୋକର ଝିଅ ଅଟେ? ଇଭାନ କେଉଁ ଲୋକର ଝିଅକୁ ବିବାହ କରିଛି? ଆଶା କରୁଛି ଏହି ପ୍ରଶ୍ନବାଚୀ ଶବ୍ଦଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ଲାଗିଛି। ନିଶ୍ଚିତ ଭାବରେ ଆପଣ ଅଲଗା ଭିଡ଼ିଓ ଗୁଡ଼ାକ ମଧ୍ୟରୁ ଏକ ଭିନ୍ନତା ଦେଖୁଥିବେ। ଆମେ କେବଳ ସେଇ WHO କ୍ୱେଶ୍ଚିନ୍ ୱାର୍ଡ଼ ଯେଉଁ ବୋଲିକି କହୁ, ସେଇ ଶବ୍ଦଗୁଡ଼ାକୁ ହିଁ ଆମେ ଟାର୍ଗେଟ୍ କରିନାହୁଁ। ଆମେ କଥାବାର୍ତ୍ତା ହେଲାବେଳେ କେଉଁ କେଉଁ ଶବ୍ଦଗୁଡ଼ାକ ବ୍ୟବହାର କରୁ, ଯାହାକୁ ଆମେ ପ୍ରଶ୍ନବାଚୀ ଶବ୍ଦ ଗୁଡ଼ିକ ବୋଲିକି ଆମମାନେ ଗଣନା କରିପାରିବା, ତାହାକୁ ଖୋଜି ବାହାର କରି ଆପଣମାନଙ୍କୁ ପାଖକୁ ନେଇ ଆସିବା ପାଇଁ ବୋଲିକି ବିଶେଷ ଚେଷ୍ଟା ରହିଛି। ଆଶା କରୁଛି ଏଇ କ୍ରିଏଟିଭ୍ ଥିଙ୍କିଂ ଆଉ ଏ ସରଳ ଶିକ୍ଷା ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଦୟାକରି ଲାଇକ୍ କରିନିଅନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯଦି ସବସ୍କ୍ରାଇବ୍ କରିବାକୁ ଭୁଲିବେ ତାହେଲେ ଆଗାମୀ ଯେଉଁ ଆଉ ଇଣ୍ଟରେଷ୍ଟିଂ ଯେ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବାକୁ ଯାଉଛି, ସେଠି ଆପଣ ହରାଇବେ। ଆଉ ଗୋଟେ ନିବେଦନ, ନିଶ୍ଚିତ ଭାବରେ ଅଲଗା ଲୋକମାନଙ୍କୁ ସେୟାର କରି ନିଶ୍ଚିତ ଭାବରେ ସେୟାର କରିବେ ଆଉ ଆଶୀର୍ବାଦର କାରଣ ହେବେ। ନିଜେ ଆଶୀର୍ବାଦ ପାଇବା ଯଥେଷ୍ଟ ନୁହଁ, ଆଶୀର୍ବାଦର ସ୍ରୋତ ହେବା ଏକ ବଡ଼ ଆଶୀର୍ବାଦର ବିଷୟ ଅଟେ। ଦେଖା ହେବା ଇଂରାଜୀ ଶିକ୍ଷାର ଆଉ ଏକ ଫାଉଣ୍ଡେସନ୍ ଭିଡ଼ିଓ ସହ। ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଭାବରେ ଆପଣ ଯଦି ଲଗାତାର ଶିଖି ଚାଲିବେ, ମୋର ଗ୍ୟାରେଣ୍ଟି ଆପଣ ନିଶ୍ଚିତ ଇଂରାଜୀରେ କଥାବାର୍ତ୍ତା କରିବେ। ଲେଟ୍ସ ଗ୍ରୋ ଟୁଗେଦର।